ନିଶ୍ଚିତ ଭାବରେ ଦେଖନ୍ତୁ, ଅତନୁ ସବ୍ୟସାଚୀ ନାୟକ ବିଜେଡ଼ିର ଜଣେ ଟାଣୁଆ ନେତା ପୁଣି ଥରେ ସେ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି ଏବଂ ଖାଦ୍ୟ ଯୋଗାଣ ସମାହ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ପାଇଛନ୍ତି। ଆପଣ ଜାଣିଥିବେ ଖାଦ୍ୟ ଯୋଗାଣ ବିଭାଗରେ ଯିଏ ରହିବ ସବୁଠୁ ହେଲା ପେଡ଼ି ପ୍ରକ୍ୟୁରମେଣ୍ଟ ହେଉଛି ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ। ଆମ ସହିତ ଆଲୋଚନା କରିବା ଅତନୁ ସବ୍ୟସାଚୀ ନାୟକ ଅଛନ୍ତି। ପେଡ଼ି ପ୍ରକ୍ୟୁରମେଣ୍ଟ ବଡ଼ ଚ୍ୟାଲେଞ୍ଜ, ଆପଣ ଅନେକ ବିଭାଗର ଦାୟିତ୍ୱ ସମ୍ପାଦନ କରିଛନ୍ତି, ଶକ୍ତି ସ୍ୱାସ୍ଥ୍ୟ, କିନ୍ତୁ ଖାଦ୍ୟ ଯୋଗାଣ ବିଭାଗରେ ଯେଉଁ ପେଡ଼ି ପ୍ରକ୍ୟୁରମେଣ୍ଟକୁ ନେଇକି ଯେଉଁ ସମସ୍ୟା ଥାଏ ତାକୁ କିଭଳି ଭାବରେ ଦୂର କରାଯିବ ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ? ଶୁଣନ୍ତୁ, ଆଜି ତ ମୁଁ ଏ ବିଭାଗ ପାଇଲି, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଦୁଇଟି ବିଭାଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଲୋକ ସାଧାରଣ ଲୋକଙ୍କ ସହିତ କନେକ୍ଟେଡ୍ ଏ ଦୁଇଟି ଡିପାର୍ଟମେଣ୍ଟ। ତେଣୁ ପେଡ଼ି ପ୍ରୋକ୍ୟୁରମେଣ୍ଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ କୋପରେସନ ଡିପାର୍ଟମେଣ୍ଟରେ ସାଧାରଣ ଲୋକଙ୍କ ପାଖରୁ ପହଞ୍ଚାଇଥାଏ। ତେଣୁ ଏ ଦୁଇଟି ଜିନିଷରେ ମୁଁ ଭାବୁଛି ଅନେକ ସମସ୍ୟା ସମାଧାନ ବିଗତ ଦିନମାନଙ୍କରେ ଆମ ସରକାର ସମୟରେ ହୋଇଛି ଏବଂ ଗୋଟିଏ ସିଷ୍ଟମ ଠିକଣା ଭାବରେ ତିଆରି ହୋଇଯାଇଛି। ତେଣୁ ଆଗାମୀ ଦିନରେ ଯଦି ଆଉ କିଛି ଗ୍ୟାପ୍ ଥିବ ଏବଂ ଇଏ ଯେଉଁଟା ଚିରାଚରିତ ପ୍ରକ୍ରିୟା ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବାର, ଧାନ କିଣା ହେବାର, ମଣ୍ଡି ବ୍ୟବସ୍ଥା କିଭଳି ଭାବରେ ଠିକ୍ ଭାବରେ ହେବ, ଲୋକଙ୍କୁ ଚାଷୀମାନଙ୍କୁ କେମିତି ସୁରକ୍ଷିତ ଭାବରେ ତାଙ୍କର ପ୍ରାପ୍ୟ ପାଇବେ, ଏସବୁ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଦେଖାଦେଲେ ସେ ସମସ୍ୟାକୁ ସମାଧାନର ବାଟ ନିଶ୍ଚିତ ବାହାର କରିବ। ଟୋକନ ସମସ୍ୟା ଗୋଟେ ବଡ଼ ସମସ୍ୟା ଥିଲା ଯେତେବେଳେ ଆପଣ ବିଧାନସଭାରେ ଏ କଥା ଉଠିଥିଲା ଏବଂ ନୂଆକି ସେ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଚାଷୀମାନେ ସମସ୍ୟା ଫେସ୍ କରୁଛନ୍ତି, କିଭଳି ସମାଧାନ ହେବ ଏବଂ ସମବାୟ ବିଭାଗରେ ଋଣ ଦେବା ଏକ ବଡ଼ ଚ୍ୟାଲେଞ୍ଜ? ମୁଁ ସେଇ କଥା ଆପଣଙ୍କୁ କହୁଛି, ଅନେକ କିଛି ବ୍ୟବସ୍ଥା ଗୋଟେ ସିଷ୍ଟମରେ ପଡ଼ିଯାଇଛି ଏ ବିଭାଗରେ, କାରଣ ବିଧାୟକ ଭାବରେ ମଧ୍ୟ ମୁଁ ଅନୁଭବ କରିଛି ଯାହା ଆଗରୁ ସମସ୍ୟା ଥିଲା ସେ ସମସ୍ୟା ନାହିଁ। ତଥାପି ଆଉ କିଛି ସମସ୍ୟା ଯେଉଁ ନୂଆ ସମସ୍ୟା ଯେଉଁ ତିଆରି ହେଉଛି ତାକୁ ସେହି ସିଷ୍ଟମରେ ପକାଇ ଲୋକଙ୍କୁ କିଭଳି ଭାବରେ ସାଧାରଣ ଚାଷୀମାନଙ୍କୁ କେମିତି ସାହାଯ୍ୟ ସହଯୋଗ ଦିଆଯାଇପାରିବ ଆମେ ଉଦ୍ୟମ କରିବୁ। ଏଭଳି ଏକ ସମୟରେ ଆପଣଙ୍କୁ ସମବାୟ ବିଭାଗର ଦାୟିତ୍ୱ ଦିଆଯାଇଛି, ଯେଉଁ ସମୟରେ ସମବାୟ ନିର୍ବାଚନ ଆଗକୁ ଅଛି, ଅନେକ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି ସମବାୟ ନିର୍ବାଚନର, କିନ୍ତୁ ବିଭାଗୀୟ ମନ୍ତ୍ରୀ ଭାବରେ କିଭଳି ଭାବରେ ସମନ୍ୱୟ ରକ୍ଷା କରିବେ? ଶୁଣନ୍ତୁ, ନିର୍ବାଚନ ଗୋଟେ ପ୍ରକ୍ରିୟା ଦେଇକରି ଚାଲିବ ନିର୍ବାଚନ ପାଇଁ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ନିର୍ବାଚନ କମିଶନ ତାକୁ ସେମାନେ ପରିଚାଳନା କରିବେ, ତା ସହିତ ୟାର କିଛି ଡେ ଟୁ ଡେର କିଛି ସମ୍ପର୍କ ନାହିଁ। କିନ୍ତୁ ନିରପେକ୍ଷ ଭାବରେ ଠିକଣା ଭାବରେ କେମିତି ନିର୍ବାଚନ ହେବ ଏବଂ ନିର୍ବାଚିତ ହୋଇକରି ଆସିଲା ପରେ ପ୍ୟାକ୍ସ ଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ସେଗୁଡ଼ା କେମିତି ଠିକ୍ ଭାବରେ ଚାଲିବ, କେଉଁଠି କ'ଣ ସମସ୍ୟା ରହିଛି ସମାଧାନ ହୋଇପାରିବ, ସେ ଦିଗକୁ ନିଶ୍ଚୟ ସ୍ୱତନ୍ତ୍ର ଦୃଷ୍ଟି ଆମେ ଦେବୁ। 2019 ନିର୍ବାଚନ ପରେ କେନ୍ଦ୍ରାପଡ଼ାରେ ବହୁତ ଭଲ ରେଜଲ୍ଟ ହୋଇଥିଲା, ବିଜେଡ଼ିର ସବୁ ସିଟ୍ ଜିତିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ 3 ଜଣ ହେଭିୱେଟ୍ ନେତା ଥିଲେ, କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିଲା। ଏବେ ଆଉ ମାତ୍ର 2 ବର୍ଷ ଅଛି, ଆପଣଙ୍କ 2 ଜଣଙ୍କୁ ସାମିଲ କରାଯାଇଛି, କ'ଣ ଷ୍ଟ୍ରାଟେଜି ରହିବ କେନ୍ଦ୍ରାପଡ଼ା ହେଉ ବା ଏ ଉପକୂଳ ଓଡ଼ିଶାରେ ଦଳକୁ ମଜବୁତ କରିବା ପାଇଁ, ଏବଂ ଆପଣଙ୍କୁ ଯେଉଁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି ପର୍ଯ୍ୟବେକ୍ଷକ ଭାବରେ ସେଥିରେ କିଛି ସମସ୍ୟା ହେବ ନାହିଁ କି ମନ୍ତ୍ରୀ ହେଲା ପରେ? ମୁଁ ଭାବୁଛି କିଛି ସମସ୍ୟା ହେବନି, ମୁଁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିଲି, ଏନର୍ଜି ଡିପାର୍ଟମେଣ୍ଟ ଦାୟିତ୍ୱରେ ଥିଲି, ତା ସହିତ ମଧ୍ୟ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାର ଦାୟିତ୍ୱରେ ମଧ୍ୟ ସାଂଗଠନିକ ଦାୟିତ୍ୱରେ ମଧ୍ୟ ଥିଲି ଏବଂ ସେ ଜିଲ୍ଲାର ଫଳାଫଳ ମଧ୍ୟ ଭଲ ହେଲା, ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିଲି, ସେଠି ମଧ୍ୟ ଫଳାଫଳ ଭଲ ହୋଇଥିଲା, ତେଣୁ ୟା ସହିତ ତାର କିଛି ସମ୍ପର୍କ ହିଁ ନାହିଁ। ଆମେ ସାଂଗଠନିକ ଦିଗପଡ଼ାରେ କିଭଳି ଭାବରେ ସଂଗଠନ ଆଗକୁ ନେବେ ସେଥିରେ ଭଲ ମଜବୁତ ଅଛି, 2 ଜଣ ମନ୍ତ୍ରୀ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସବୁବେଳେ ଫୋକସ୍ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ସହିତ କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରାଯାଇଛି, ବିଗତ ଦିନରେ ଏମ୍ପି ସବୁ ଏମ୍ଏଲ୍ଏ ଇଲେକ୍ଟ ହୋଇଛନ୍ତି, ଆଗାମୀ ଦିନରେ ମଧ୍ୟ ସେହି ରେଜଲ୍ଟ ଆସିବ। ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଅତନୁ ସବ୍ୟସାଚୀ ନାୟକ, ଏବଂ ଯଦି କିଛି ବିଭାଗରେ କିଛି ଗେପ୍ ରହିଯାଇଥିବ ତାକୁ ସମାଧାନ କରାଯିବ ସେଭଳିଆ କିଛି ସେ ପ୍ରତିଶ୍ରୁତି ଦେଉଛନ୍ତି, ଦେଖିବା କଥା ଆଗାମୀ ଦିନରେ ସେ ବିଭାଗରେ କେତେ ସଫଳତାର ସହ ସେ କାମ କରୁଛନ୍ତି ତାହା ହିଁ ବର୍ତ୍ତମାନ ସମସ୍ତଙ୍କ ନଜର। ଆପଣଙ୍କର ସୂଚନା ପାଇଁ ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ, ନୂଆକରି ମନ୍ତ୍ରୀ ପଦରେ ପୁଣିଥରେ ଫେରିଛନ୍ତି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ପଦରେ ଦାୟିତ୍ୱ ତାଙ୍କୁ ମିଳିଛି।